ଦେଖନ୍ତୁ ରାୟଗଡ଼ା ଗୁଣପୁରର ଏ ନିରୀହ ଆଦିବାସୀମାନଙ୍କୁ। ଗାଁରୁ ଦୂରରେ ଥିବା ଜଙ୍ଗଲରେ ମହୁଲ ଗଛମୂଳକୁ ପ୍ରତିଦିନ ଯାଆନ୍ତି ମହୁଲ ସାଉଁଟିବା ପାଇଁ। ଦିନକ ଜଣେ ପ୍ରାୟ 5-10 କିଲୋ ପର୍ଯ୍ୟନ୍ତ କଞ୍ଚା ମହୁଲ ସାଉଁଟିଥାଏ। ଗୋଟିଏ ଗୋଟିଏ ପରିବାର ମିଶି ଦିନକୁ ପ୍ରାୟ 20-25 କିଲୋ ମହୁଲ ସଂଗ୍ରହ କରିଥାନ୍ତି। ଏଠାକାର ଆଦିବାସୀମାନେ ମହୁଲକୁ ଏକ ଲାଭଦାୟକ ବନଜାତ ଦ୍ରବ୍ୟ ଭାବେ ଗ୍ରହଣ କରନ୍ତି। ମହୁଲ ଅମଳ କରି ବିକ୍ରି କରିଦେଲେ ବର୍ଷକରେ ପ୍ରାୟ 6 ମାସ ପାଇଁ ତେଲ ଲୁଣ ସଂସାର ଚଳିଯାଏ ଏମାନଙ୍କର। ଆମେ ସକାଳୁ ଘରୁ ବାହାରି ଭୋର 5ଟାରୁ ବାହାରିକି ଆମେ ମହୁଲ ଗୋଟାଇବାକୁ ଯାଉଛୁ। ଖରା ଧରାରେ ଆମେ 12 ଘଣ୍ଟେ ହେଇଯାଉଛି, ତଥାପି ଆମେ ମହୁଲ ଗୋଟେଇକି ରହିଥାଉ। ବର୍ଷା ହଉ ଖରା ହଉ ଆମେ ମହୁଲ ଗୋଟାଉଛୁ। କମ୍ ପଇସା ମିଳେ ଆମକୁ, ସେ ମହୁଲର କମ୍ ପଇସା ମିଳେ, ବଢ଼ୁନି କିଛି ନାହିଁ। ସରକାର କୋଡ଼ାଲ ବ୍ୟବସ୍ଥା କରିବ ବୋଲେ ଥାଁ ଯାଇକି ହେବ। ପୂର୍ବରୁ ମହୁଲକୁ ବଦଳି କରି ଲୁଣ, ଶୁଖିଲା ଲଙ୍କା, ଶୁଖୁଆ, ଅନ୍ୟାନ୍ୟ କେତେକ ଆବଶ୍ୟକ ସାମଗ୍ରୀ ରଖନ୍ତି କୁଲୁସିଂ, ଫୁଟାସିଂ, ଟିଟିମିରି, ଭୀମପୁର, ଜୋଲତାର ଭଳି ବହୁ ପଞ୍ଚାୟତର ଆଦିବାସୀ ଲୋକ। ଇଲାକାରେ ବହୁ ସଂଖ୍ୟାରେ ମହୁଲ ଗଛ ରହିଥିବା ବେଳେ ପ୍ରଚୁର ମାତ୍ରାରେ ମହୁଲ ଅମଳ ହୋଇଥାଏ। ଏବେ କିନ୍ତୁ ଜିଲ୍ଲା ଓ ଜିଲ୍ଲା ବାହାର ବେପାରୀମାନେ ମହୁଲ କିଣି ମାଲାମାଲ ହେଉଥିବା ବେଳେ ଆଦିବାସୀଙ୍କୁ ସେମାନଙ୍କର ପରିଶ୍ରମର ଉଚିତ ପ୍ରାପ୍ୟ ମିଳିପାରୁନାହିଁ। ଏଠି ଆମେ ମହୁଲ ରୁଟାଇବାକୁ ଆସୁଛୁ, ସନ୍ଧ୍ୟା ଯାଏଁ ରହୁଛୁ, ଶୁକେଇକି ଯାଉଛୁ। ଆଉ ସରକାର ଟିକେ କୌଣସି ବ୍ୟବସ୍ଥା କରିଲେ ଯାଇକିନା ଆମ ମହୁଲ ବେପାରୀଟି ହେବ। ସକାଳେ ପାଇଲେ ମହୁଲ ଗୋଟାଇବାକୁ ଯାଉଛୁ, ଶୁକାଉଛୁ, ଶୁକାଇଲା ପରେ ବିକୁଛୁ, ବିକିଲା ପରେ ବାହାର ଲୋକ କିଣୁଛନ୍ତି। ସରକାର କିଣିଥିଲେ ସିନା ଗୋଟେ 2 ପଇସା ମିଳିବ। ଆଦିବାସୀମାନେ ବହୁ କଷ୍ଟରେ ସଂଗ୍ରହ କରୁଥିବା ମହୁଲକୁ ସରକାର କ୍ରୟ କରିବା ଓ ତା ପାଇଁ ଏକ ସମୟ ନିର୍ଦ୍ଧାରଣ କରିବା ଆବଶ୍ୟକ ହୋଇପଡ଼ିଛି। ସରକାରଙ୍କର ଆନ୍ତରିକତା ନଥିବାରୁ ଦଲାଲମାନେ ଏହାର ଫାଇଦା ନେଇଥାନ୍ତି। ବର୍ତ୍ତମାନ ମହୁଲ କିଲୋ ପିଛା ପ୍ରାୟ 20 ଟଙ୍କା ରହିଥିଲେ ବି ନିର୍ଦ୍ଧାରିତ ମୂଲ୍ୟ ଏମାନଙ୍କୁ ମିଳିପାରୁନାହିଁ, ଯାହାଫଳରେ ଚିନ୍ତାରେ ଆଦିବାସୀ ପରିବାର। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଭଲରେ ଚଳିପାରନ୍ତେ ଆଦିବାସୀଙ୍କ ପରିବାର। ସରକାରଙ୍କ ତରଫରୁ ଲଘୁ ବନଜାତ ଦ୍ରବ୍ୟ ଯେଉଁ କ୍ରୟ ବିକ୍ରୟ ହେବା କଥା ଠିକ୍ ଭାବରେ ନ ହେବା କାରଣରୁ ଆମର ମହୁଲ ଚାଷୀମାନେ ସେମାନେ ଠିକ୍ ଭାବରେ ତା'ର ମୂଲ୍ୟକୁ ପ୍ରାପ୍ତ କରିପାରୁନାହାନ୍ତି। ଏବଂ ମଧ୍ୟସ୍ଥି ଯେଉଁ ଦଲାଲ ରହିଛନ୍ତି କମ୍ ଦାମରେ ନେଇ ସେମାନଙ୍କୁ ଶୋଷଣ ବି କରିବା ଦେଖାଯାଉଛି। ତେଣୁକରି ସରକାରଙ୍କ ତରଫରୁ ଏ ଦୃଷ୍ଟି ରହିବା ଦରକାର ବନବାସୀ ଭାଇମାନଙ୍କର ଆର୍ଥିକ ଉନ୍ନତି ନିମନ୍ତେ। ସରକାରୀ ସ୍ତରୀୟ କିଛି କର୍ମଚାରୀଙ୍କୁ ଅବକାରୀ ବିଭାଗ ହେଉ କି ପଞ୍ଚାୟତ ସ୍ତର ହେଉ, ଯଦି ସେମାନଙ୍କର କିଛି ନଜର ଏହି ଗରିବ ଆଦିବାସୀମାନଙ୍କ ପ୍ରତି ପଡ଼ିଥାନ୍ତା, ହୁଏତ ସେମାନେ ତାହାକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିଥାନ୍ତେ ଆଉ ରୋଜଗାରକ୍ଷମ ହୋଇପାରିଥାନ୍ତେ। ମହୁଲ ଫୁଲର ବାସ୍ନାରେ ମହକୁଛି ବଣମୂଳକ ମହୁଲ ଫୁଲ, କାହା ପାଇଁ ମହୁଲି ନିଶା ତ, କାହା ପାଇଁ ଭାତାହାଣ୍ଡି। ତେବେ ଗୁଣପୁର ଅଞ୍ଚଳରେ ଥିବା ବଣ ଜଙ୍ଗଲ ଘେରା ଇଲାକାରେ ଯେଉଁ ଜନଜାତି ବସବାସ କରୁଛନ୍ତି, ମହୁଲ ଫୁଲ ଏକ ପ୍ରକାର ଜୀବନ ଜୀବିକା ପାଲଟିଛି ଦେଖିବାକୁ ବାକି ରହିଲା। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ନିରୀହ ଆଦିବାସୀମାନଙ୍କର ସମସ୍ୟାର ସମାଧାନ କରିବେ। ଗୁଣପୁରରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।